ପଞ୍ଜାବ ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟିର ବଡ଼ ବିଜୟ। ଏହାପରେ ପାର୍ଟି ସୁପ୍ରିମୋ ତଥା ଦିଲ୍ଲୀର ସିଏମ୍ ଅରବିନ୍ଦ କେଜରିୱାଲ କହିଛନ୍ତି କି ଆଜି ବାବା ସାହେବ ଆମ୍ବେଦକର ଓ ଭଗତ ସିଂଙ୍କ ସ୍ୱପ୍ନ ପୂରଣ ହୋଇଛି। ପଞ୍ଜାବର ଜନତା ଚଳିତ ଥର ସିଷ୍ଟମ ପରିବର୍ତ୍ତନ କରିଛନ୍ତି, ଆପ୍ ଦେଶରେ ସିଷ୍ଟମ ବଦଳାଇଛି। କେଜରିୱାଲ କହିଛନ୍ତି କି କ୍ୟାପଟେନ୍ ସାହେବ ହାରିଗଲେ, ଚନ୍ନି ସାହେବ ହାରିଗଲେ, ନବଜୋତ ସିଂ ସିଦ୍ଧୁ ହାରିଗଲେ, ଏହା ବହୁତ ବଡ଼ ଇନକ୍ଲାବ ଅଟେ। ଭଗତ ସିଂ କହିଥିଲେ କି ସ୍ୱାଧୀନତା ମିଳିବା ପରେ ଆମେ ସିଷ୍ଟମ ନ ବଦଳାଇଲେ କିଛି ହେବାର ନାହିଁ। ପଞ୍ଜାବର ଜନତା ଏହିଥର ସିଷ୍ଟମ ବଦଳାଇଛନ୍ତି, ଆପ୍ ଦେଶର ସିଷ୍ଟମକୁ ବଦଳାଇଛି। କେଜରିୱାଲ କହିଛନ୍ତି ଆଜି ନୂଆ ଭାରତର ସଂକଳ୍ପ ନେବେ, ନୂଆ ଭାରତ ଯେଉଁଥିରେ ଘୃଣା ନଥିବ, ମା ଭଉଣୀମାନେ ସୁରକ୍ଷିତ ହେବେ, ଶିକ୍ଷାର ପ୍ରଚାର ହେବ। ସେ ନାମ ନ ନେଇ କେନ୍ଦ୍ର ସରକାରଙ୍କୁ ସିଧା ଟାର୍ଗେଟ କରି କହିଥିଲେ, ଆମେ ଏମିତି ଭାବେ ଭାରତ ନିର୍ମାଣ କରିବୁ ଯେଉଁଥିରେ ଅନେକ ମେଡିକାଲ କଲେଜ ହେବ, ଯେଉଁଥିରେ ପିଲାଙ୍କୁ ୟୁକ୍ରେନ ଯିବାକୁ ପଡ଼ିବ ନାହିଁ। ସବୁ ମହିଳା, ଯୁବକ, କୃଷକ, ଗରିବ ସମସ୍ତେ ଆମ୍ ଆଦମୀ ପାର୍ଟିରେ ଯୋଗ ଦିଅନ୍ତୁ। ଆଜି ମୋବାଇଲ ରିପେୟାର କରୁଥିବା ଦୋକାନରେ ଚାକିରି କରୁଥିବା ବ୍ୟକ୍ତି ଚର୍ଣ୍ଣିଙ୍କୁ ହରାଇଛନ୍ତି। ଆମ୍ କାର୍ଯ୍ୟକର୍ତ୍ତା ମଜିଠିଆଙ୍କୁ ମାତ ଦେଲେ, ସିଦ୍ଧୁଙ୍କୁ ହରାଇଲେ, ଛୋଟ ଭାଇ ଭଗବତ ସିଂମାନଙ୍କୁ ପଞ୍ଜାବର ସିଏମ୍ ହେବା ପାଇଁ ଶୁଭେଚ୍ଛା। ଏତେ ବଡ଼ ବହୁମତ ମିଳିଛି, ଲୋକଙ୍କ ବିଶ୍ୱାସ ଭାଙ୍ଗିବାକୁ ଦେବୁ ନାହିଁ। पंजाब के लोगों ने कमाल कर दिया, पंजाब वाले हो तो उसी कमाल कर दिता। वी ऑल लव यू पंजाब। आज जो पंजाब के नतीजे आए हैं, ये एक बहुत बड़ा इनकलाब है। पंजाब के नतीजे बहुत बड़ा इनकलाब है। बड़ी बड़ी कुर्सियां हिल गई हैं आज पंजाब के अंदर। सुखबीर सिंह बादल हार गए, कैप्टन साहब हार गए, चन्नी साहब हार गए, प्रकाश सिंह बादल साहब हार गए, नवजोत सिंह सिद्धू हार गए, विक्रम सिंह मजीठिया हार गए। पंजाब के लोगों ने कमाल कर दिया दोस्तों, बहुत बड़ा इनकलाब है ये, बहुत बड़ा इनकलाब है। ब्यूरो रिपोर्ट, सकल खबर।